ବିପଦ ଆସିଲେ ନିଜକୁ ଓ ଅନ୍ୟମାନଙ୍କୁ ଉଦ୍ଧାର କରିବା ସମସ୍ତଙ୍କର କର୍ତ୍ତବ୍ୟ। ବିପଦ ଆଗରେ ଅଦମ୍ୟ ସାହସ, ଧୈର୍ଯ୍ୟ ଓ ଉପସ୍ଥିତ ବୁଦ୍ଧିର ପରିଚୟ ଦେବାକୁ ପଡ଼ିଥାଏ। ସୁଦୂର ହିମାଚଳ ପ୍ରଦେଶରେ ଅଦମ୍ୟ ସାହସିକତାର ପରିଚୟ ଦେଇ ପ୍ରଶଂସା ସାଉଁଟୁଛନ୍ତି ଦୁଇ ଓଡ଼ିଆ ଝିଅ। ମୃତ୍ୟୁ ମୁଖରୁ ପର୍ଯ୍ୟଟକଙ୍କୁ ବଞ୍ଚାଇଛନ୍ତି ଦୁଇ ଭଉଣୀ ଆକାଂକ୍ଷା ଓ ଆୟୁଷୀ। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ ପର୍ଯ୍ୟଟନସ୍ଥଳୀକୁ ପରିବାର ସହ ବୁଲିବାକୁ ଯାଇଥିବା ବେଳେ ଗ୍ଲାସିୟର ପଏଣ୍ଟରେ ତରଳିବାକୁ ଆରମ୍ଭ କରିଥିଲା ବରଫ। ଫସି ଯାଇଥିଲେ ରାଜସ୍ଥାନର ଦୁଇ ମହିଳା ପର୍ଯ୍ୟଟକ ଓ ଦୁଇ ଶିଶୁ। ବିପଦ ଯୋଗୁଁ କେହି ଯାଇପାରୁନଥିବା ବେଳେ ଦୁଇ ଭଉଣୀ ସାଜିଥିଲେ ଦେବଦୂତ। ଅପୂର୍ବ ସାହସିକତା ଦେଖାଇ ଆକାଂକ୍ଷା ଓ ଆୟୁଷୀ ପ୍ରଥମେ ଦୁଇ ପିଲା ଓ ପରେ ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ସାହସିକତା ପାଇଁ ବଞ୍ଚିଯାଇଥିଲା ଚାରିଟି ଅମୂଲ୍ୟ ଜୀବନ। ଏଥିପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି ଆକାଂକ୍ଷା ଓ ଆୟୁଷୀ। ଆକାଂକ୍ଷା ରାୟଗଡ଼ା ସହରରେ ରହୁଥିବା ବେଳେ ତାଙ୍କ ସମ୍ପର୍କୀୟ ଭଉଣୀ ଆୟୁଷୀ ପାରଳା ଖେମୁଣ୍ଡିରେ ରହୁଛନ୍ତି। ମୁଁ ଭଉଣୀ ସହିତ ଆୟୁଷୀ ସାର୍ଙ୍କ ସହିତ ଆଇସ୍ ସ୍କିଙ୍ଗ ପାଇଁ ଯାଉଥିଲୁ। ଆଣ୍ଡ ଆମେ ଯେତେବେଳେ ଉପରକୁ ପହଞ୍ଚିଲୁ, ଆମେ ଦେଖିଲୁ ବହୁତ ପର୍ଯ୍ୟଟକ ଫେରି ଆସୁଥିଲେ। ଆମେ ତାଙ୍କୁ ପଚାରିଲୁ କ'ଣ ହେଲା, ତ ସେ କହିଲେ ଆଇସ୍ ସ୍ଲାଇଡ଼ କରୁଛି ଯେହେତୁ ବର୍ଷା ହେଲା। ଆଣ୍ଡ ବହୁତ ଜଣଙ୍କର ବଡ଼ି କୋଲାପ୍ସ ହେଇଯାଇଥିଲା, ରେଡ଼୍ ହେଇଯାଇଥିଲା ମୁହଁ। ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦୁଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରିକି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଓ ତାଙ୍କମାନଙ୍କ ଫେସ୍ ଯାକ ପୁରା ରେଡ଼୍ ହେଇଯାଇଥିଲା, ତାଙ୍କ ବଡ଼ି କୋଲାପ୍ସ ହେଉଥିଲା ଓ ତାଙ୍କର ଭେନ୍ସ ଯାକ ଦୁଶୁଥିଲା। କ'ଣ ପାଇଁ ନା ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠାର ଟେମ୍ପରେଚର -6°C ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡ଼ି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ ଆଉ ତାଙ୍କୁ ରେସ୍କ୍ୟୁ କଲୁ। ଏହି ଧୈର୍ଯ୍ୟ, ସାହସ, ଉପସ୍ଥିତ ବୁଦ୍ଧିର ପ୍ରୟୋଗ ଯୋଗୁଁ ଜଣେ ମହିଳା ଏକ ବଡ଼ ବିମାନ ଦୁର୍ଘଟଣା ଏଡ଼ାଇ ଦେଇଛନ୍ତି। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 185 ଜଣ ଯାତ୍ରୀ। ଆମେ କହୁଛୁ ଲେଡି ପାଇଲଟ କ୍ୟାପ୍ଟେନ ମୋନିକା ଖାନ୍ନାଙ୍କ କଥା। ରବିବାର ପାଟନାରୁ ଦିଲ୍ଲୀ ଯାଉଥିବା ସ୍ପାଇସଜେଟ୍ର ଏକ ବିମାନର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଉଡ଼ାଣର କିଛି ସମୟ ପରେ ବାମ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ପାଇଲଟ କ୍ୟାପ୍ଟେନ ମୋନିକା ଖାନ୍ନା ଏହା ଦେଖିପାରିଥିଲେ। ସେ ତୁରନ୍ତ ସେହି ଇଞ୍ଜିନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ ଆଉ ଏଟିସି ଚଞ୍ଚଳାଙ୍କ ସହ ଯୋଗାଯୋଗ କରିଥିଲେ। ମୋନିକାଙ୍କ ଆଲର୍ଟ ପରେ ଏଟିସି ତୁରନ୍ତ ବିମାନର ଜରୁରୀକାଳୀନ ଅବତରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୋନିକାଙ୍କ ଉପସ୍ଥିତ ବୁଦ୍ଧି ଓ ସମୟୋଚିତ ପଦକ୍ଷେପ ଯୋଗୁଁ ଟଳିଯାଇଥିଲା ଏକ ମସ୍ତ ବଡ଼ ଅଘଟଣ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ିଙ୍ଗାଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।